ବଜାରକୁ ଯାଏ ବିକ୍ରି କରିବାକୁ। ଦେଖେ, ହାଟରେ ପୂର୍ବରୁ ତା ସାଙ୍ଗମାନେ ସବୁ ଦିୱାଲୀ ପାଇଁ ଦୋକାନ ଦେଇଛନ୍ତି। କାଳୁ କାଉ ବାଣ ଦୋକାନ ଦେଇଥାଏ, ଆଉ ସୁଇଟି ଶୁଆ ଗୋଟାଏ ମିଠାର ଦୋକାନ ଦେଇଥାଏ, ଆଉ ବଣ୍ଟି ପାରା ଲୁଗାପଟାର ଦୋକାନ ଦେଇଥାଏ। ତୁ ତୁ ବି ଏଠିକି ଦୋକାନ ଦବାକୁ ଆସିଗଲୁ କ'ଣ ତୋର ମାଟି ଦୀପ? ହଁ କାଳୁ ଭାଇ, ମୋ ପାଖରେ ତ ଆଉ ଅଧିକ ପଇସା ନାହିଁ ଯେ ମୁଁ ଅନ୍ୟ କିଛି ବିକ୍ରି କରିପାରିବି। ମତେ କାହିଁ ଲାଗୁନି ମାଟି ଦୀପ ବିକ୍ରି ହବ ବୋଲି। ଆଜିକାଲି ତ ସବୁ ଡିଜାଇନ ଡିଜାଇନ ପ୍ଲାଷ୍ଟିକ ଦୀପ ମିଳିଲାଣି, ପାଣି ପକେଇ ଦେଲେ ଜଳୁଛି। କିଏ କ'ଣ ପାଇଁ ଏ ମାଟି ଦୀପକୁ କିଣିବ? ସେ ଯାହା କୁହ ପଛେ, ଦୀପ ଗୁଡାକ ନା ଭାରି ସୁନ୍ଦରିଆ ହେଇଛି। ମତେ ତ ଭାରି ଲୋଭ ଲାଗୁଛି ଦେଖିକି। ସୁଇଟି, ଏ ସବୁତକ ଦୀପ ତୋ ଭାଉଜ ଟିକି ଚଢ଼େଇ ବନେଇଛି। ତାପରେ ଟୁନା ସେଇଠି ବସି ତାର ଦୀପ ବିକ୍ରି କରିବାକୁ ଡାକ ଝାଡ଼େ। ଦୀପ ନେଇଯାଅ ଦୀପ, ସୁନ୍ଦର ସୁନ୍ଦର ମାଟି ଦୀପ। ଦୀପାବଳିରେ ଦୀପ ଜଳାଅ ଆଉ ନିଜ ଘର ଦ୍ୱାର ଆଲୋକିତ କର। ଦୀପ ଗୁଡ଼ାକ ଭାରି ସୁନ୍ଦର ହେଇଥାଏ, ସେଥିପାଇଁ ପକ୍ଷୀମାନେ ଆସି ସବୁତକ ଦୀପ ଟୁନା ଠାରୁ କିଣି ନିଅନ୍ତି।